मारे मरीबू दारे दरिद्र हो आज का फोटी जीवन माटी आज की मोटी आज का फोटी चिकन पकड़ा खाई लेकिन तीन नी हरे हरे तू भक्त मारे भुट्टा है चिकन पकड़ा कोकड़ा चिंगड़ी सब चाहिए कौन चल जाए आंशिया भक्त Please don't let me down.
ଦୁର୍ବଳ ମଧ୍ୟ ଅଳ୍ପକୁ ବହୁତ ଚଲେଇଛୁ ହେଲେ ହରେ ଭତ୍ତା ମିଳିଲାନି ଆହୁରି ଚଲେଇବୁ ଭତ୍ତା ମିଳିଥିଲେ ବନ୍ଦ କରିଦେଇଛି ନହେଲେ ଆଉ ଚଲେଇବି ହେଲେ ଶୁଣ ଶୁଣ ଛୋଟ ଭାଲୁ ଭାଲୁ ଛାଡିବ ଛୋଟ ଭାଲୁ ମୂର୍ଖ ପିଲା ବାହାରକୁ ବୁଝିଲୁ ଆଉ ମୁଁ ତତେ ପଚାରିଲି ବାହାଘର ମାନେ ତୋ ଶ୍ୱଶୁର ଘରରେ ମୋର କନ୍ୟା ପିଲା କୋଉଠି କରୁଛୁ ନା ଧରେ ବୋଲି ଆଜ୍ଞା ଏଇ କା ନା ତମ ଘର ମୋ ମାଇପର ଭଉଣୀ ନା ମାଇପର ଭଉଣୀ ବୋଲି ସାନ ଭଉଣୀ କି ସାନ ଭଉଣୀ ଛାଡ଼ିଦେବି ତ ଧରି ପକାଇଲେ ଚଳିବ ନା ତାକୁ ଛାଡ଼ିଦେବୁ ଧରିବାକୁ ଅଛି ନା ଆଉ କଣ ତେଲ ଶାଶୁରେ ହେଲେ କେମିତି ଜାଣିବା ଲେଖିଦେବି ପାଠ ପଢିଛୁ କୋଉ କ୍ଲାସ ଏଗାର ମ କେତେ ମ ଏଗାର ମ ଆରେ ନିଜ ସ୍କୁଲ କୋଡି ଅଛି ଆମର କଦର ଚରକର କଦର ପକଲେ ଦେ ତୁ ମାଷ୍ଟର କିଏ ରେ ମାଷ୍ଟର ଖୁସି ସେ ନ ତ ଥୋଡା ମହା ପିଲା ଦେଖ ଝିଅ ଥୋଡି ତାର ପୃଥିବୀ ଦେଖେ ନେ ଜାନି ବୁଦ୍ଧି ଶିକ୍ଷା ତ ମାଇଲି ପୁତ୍ର ହୋଇ ଓ ସୁନ୍ଦର ଭାବେ ଲେଖେ ଏଡଣ୍ଡି ପୋଇ ନାଟରେ ଭେଟ ଏଡା ନବୋଧନ ଆଚ୍ଛାଙ୍କର ଭଙ୍ଗା ସିଲେଟ ଓ ବଡ ବଡ ଅକ୍ଷର ଧରି ଲେଖେ ଲେଖିଲି ଆଜ୍ଞା ହଁ ହେଲେ ଆଜ୍ଞା ହରି ଅର୍ଜୁନ ମାନେ ଯେତି କୃଷ୍ଣ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ ମହାଭାରତର କଥା କହୁଛନ୍ତି ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ହେଲେ କଣ କରିବା ବୋଲି ତୁ ଜାଗାଟା ଝାଡୁ ମାରି ଚାଲ ଆଜିକାଲି ମୁଁ ଆଉ ସେ କାମ କରୁଛି କି କଣ କରୁଛୁ ତୁ ମୋର ଗୋଟେ ସ୍ପେଶାଲ ଚାକିରି ଅଛି ନା କଣ କରୁଛୁ ମୋର ଚାକିରି ଯୋଉଟା ହେଇଛି ଚାକିରି ଏଇଟା କି କଟିଙ୍ଗି ଏଇଟା ଛୁଙ୍କ କାଟିଲି ମୋର ଚାକିରି ହେଇଯାଇଛି ବାରମ୍ପୁର ବାରମ୍ପୁର ସେବା ଶୌଚାଳୟରେ ମୋର ଚାକିରି ହେଇଯାଇଛି ବ୍ରହ୍ମପୁର ଏବେ ପାଣି କାଢୁଛୁ ନା ଆଜ୍ଞା ପାଣି କଲେ ଡୁଙ୍ଗିଟା ମୋତେ ଦେଇନି ଆଉ ଝାଡୁ ମାରୁଛୁ ଚାକିରି ଉଭର ହେଇଯାଉଛି ରହ ଏ କାମଟା ତୋର କିଏ କରୁଥିଲେ ଆଉ
मो माई पो ठाकुर मधे चाकरी आमार डबल चाकरी क्या ने ते सेजे मार देले मो माई पडा को एठे मार देले लागा गुंडुगुल गुंडुगुल माटगुल कोली बोले आ गुंडुगुल माटगुल कोली बोले अटू अटू के लाग्यो बाबू तमने ना कोन गे तमरो सांस्कृतिक कार्यक्रम करछो तमने ना कोन गे ता नाम ना कोन क नाम कोन आधुनिक लाज कर मो माई पुरा जदी तम नानी हैला मो तमर करवी हरे पो जाति का से पोस्टर छोट के कंठिर मोर आंटा दे ए कंठिर उत्तर पत्र त कहि परिबे रे हेती हमर पेड मास्टर पथर केनी कोले कोइ पारंती मो माई प्रश्न पचार आनंद हो खोजुचुरा कौन है तो देखी तो की मां बाप को है कौन धर है वो भाई ता को है
कम्मा मोरी वाले ना मुंबई